ଆସନ୍ତାକାଲି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବାରିପଦା ଗସ୍ତ କରୁଛନ୍ତି ଏବଂ ଏ ନିର୍ବାଚନ ପରିପ୍ରେକ୍ଷୀରେ ଆସନ୍ତାକାଲି ସେ କ'ଣ ଏଠାରେ କହୁଛନ୍ତି ଦେଖିବାକୁ ବାକି ରହିଲା। ଏବଂ ଜନତା କାଲି ଆମେ ଯାହା ଜାଣିବାକୁ ପାଉଛୁ ଲକ୍ଷାଧିକ ଜନତା ଏଠାରେ ସମାଗମ ହେବେ ଏବଂ ତାଙ୍କ ସହିତ ତାଙ୍କର ଯେଉଁ ସହକର୍ମୀଗଣ ଯେଉଁ ରହିଛନ୍ତି ମନ୍ତ୍ରୀଗଣ ଏବଂ ଯେଉଁମାନେ ରହିଛନ୍ତି ଏଠାରେ ବିଧାୟକ ପଦରେ ଛିଡ଼ା ହୋଇଛନ୍ତି ଏବଂ ସାଂସଦ ପଦରେ ଛିଡ଼ା ହୋଇଛନ୍ତି ସେମାନେ ମଧ୍ୟ ତାଙ୍କ ସହିତ ରହିବେ। ଏବଂ ଏଠାରେ ଯେଉଁଭଳି ଭାବରେ ଲୋକ ସମାଗମ ଦେଖାଯାଉଛି ସେଥିରେ ଆମେ ଯାହା ଦେଖୁଛୁ ଯେ ଯେତିକି ଜାଗା ତାହା ମଧ୍ୟ ଏଠାରେ ହେଉଛି ସର୍ଟ ପଡ଼ିବ, କାରଣ ସେ ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତର ଏବଂ ତାଙ୍କୁ ଦେଖିବା ପାଇଁ ମୟୂରଭଞ୍ଜରୁ ପ୍ରତି କୋଣ ଅନୁକୋଣରୁ ହଜାର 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 ସଂଖ୍ୟାରେ ଲକ୍ଷ ଲକ୍ଷାଧିକ ସଂଖ୍ୟାରେ ଲୋକ ଏଠାରେ ସମାଗମ ହେବେ। ଏବଂ ବର୍ତ୍ତମାନ ଏଠାରେ ପୋଲିସ ପ୍ରଶାସନ ଅଲରେଡ଼ି ସଜାଗ ରହିସାରିଲାଣି ଏବଂ ମଞ୍ଚ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ସରିଲାଣି ଏବଂ ଚେୟାର ମଧ୍ୟ ପଡ଼ିଗଲାଣି। ଏଠାରେ କାଲି ବହୁତ ଲୋକ ସମାଗମ ରହିବେ। ତେବେ ଆସନ୍ତୁ ଆମେ ତାଙ୍କର ଯେଉଁମାନେ ରହିଛନ୍ତି କାର୍ଯ୍ୟକର୍ତ୍ତା ବା ତାଙ୍କର ଯେଉଁମାନେ ରହିଛନ୍ତି ବିଶିଷ୍ଟ ଲୋକମାନେ ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଏ ପ୍ରତିକ୍ରିୟାରେ ସେମାନେ କ'ଣ କହିବାକୁ ଚାହୁଁଛନ୍ତି ଆମେ ତାଙ୍କ ପାଖରୁ ପ୍ରତିକ୍ରିୟାଟି ରଖିବା। ଆସନ୍ତାକାଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବାରିପଦା ଆସୁଛନ୍ତି, ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବା ପାଇଁ ଚାହିଁବେ? ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ଆଗମନ ସମସ୍ତଙ୍କୁ ଉତ୍ସାହ ଭରି ଦେଇଛି, ଏକ ନୂଆ ରାଜନୈତିକ ଉଷ୍ମତା। ଇଏ ପ୍ରଥମ ଥର ପାଇଁ ଆସୁନାହାନ୍ତି, ଏ ରାଜନୈତିକ ଯେଉଁ ବାତାବରଣ ଅଛି ତାକୁ ଆହୁରି କ୍ଷିପ୍ର ଏବଂ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଏ ପ୍ରକାର ଉଦ୍ଦେଶ୍ୟ ନେଇକି ସେ ଆସୁଛନ୍ତି। ଚାରିଶହ ପାର ଭାରତୀୟ ଜନତା ପାର୍ଟିର ଯେଉଁ ନାରା ଅଛି ତା ଲୋକଙ୍କ ଦ୍ୱାରା କେତେ ଗ୍ରହଣୀୟତା ତାକୁ ସେ ଦେଖିବା ପାଇଁ ଆସିଛନ୍ତି ଏବଂ ସମସ୍ତଙ୍କ ଆଶୀର୍ବାଦ ନେଇକି ପୁଣି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। ଭଞ୍ଜ ମାଟିର ଆବାଳ ବୃଦ୍ଧ ବନିତା, ସେ ଯେକୌଣସି ଦଳର ବି ହୁଅନ୍ତୁ ନା କାହିଁକି, ଜନସାଧାରଣ ସମସ୍ତେ ସମସ୍ତଙ୍କର ଅପେକ୍ଷା ଅଛି ଏ ସାଧାରଣ ସଭାକୁ ଆସି ସେ କ'ଣ ବାର୍ତ୍ତା ଦେଉଛନ୍ତି ତାକୁ ଶୁଣିବା ପାଇଁ। ପ୍ରତିକ୍ରିୟାରେ ଯାହା ଆମେ ଜାଣିଲୁ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କାଲି ଭଞ୍ଜ ମାଟିକୁ ଆସୁଛନ୍ତି ଏବଂ ସିଏ ଜନତାଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ରଖୁଛନ୍ତି ନିର୍ବାଚନୀ ପରିପ୍ରେକ୍ଷୀରେ ତାହା ସମସ୍ତଙ୍କୁ ଦେଖିବାକୁ ବାକି ରହିଲା। ଏବଂ କାଲି ଆବାଳ ବୃଦ୍ଧ ବନିତା ଯେତେ ସବୁ ଜନତା କାଲି ତାଙ୍କ ଅପେକ୍ଷାରେ ସମସ୍ତେ ଅପେକ୍ଷାରତ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ସମସ୍ତଙ୍କର ଅତି ନିଜର ବୋଲି ଯେଉଁ ଭାବୁଥିବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ କାଲି ସମସ୍ତେ ପାଖରେ ପାଇବେ ଏବଂ ସମସ୍ତେ ଦେଖିବେ ଏବଂ ତାଙ୍କର ଦ୍ୱିପଦ କଥା ଶୁଣିବେ, ଯାହାଫଳରେ କି ସେ କହିବା କଥା ଯାହା ତାଙ୍କର ହେଉଛି କର୍ମୀଗଣ ଏବଂ ତାଙ୍କର ଯେଉଁମାନେ ଆଗଧାଡ଼ର ନେତା ଅଛନ୍ତି କହିବା ପାଇଁ ସେମାନେ ଯାହା ଚାହାନ୍ତି ଯେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନିର୍ବାଚନ ପରିପ୍ରେକ୍ଷୀରେ କ'ଣ ବିଗତ ଦିନରେ କରିଛନ୍ତି ଏବଂ ଆଗକୁ କ'ଣ କରିବେ ସେଇ କଥା ସିଏ ଏଠାରେ କାଲି ବର୍ଣ୍ଣନା ରଖିବେ। ତେବେ ସମୟକୁ ଆମେ ଅପେକ୍ଷା କରିଲୁ, ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି କ'ଣ କହିଲେ ଆମେ ସେ କଥାକୁ ମଧ୍ୟ ଆପଣଙ୍କର ଆସନ୍ତାକାଲି ବାକ୍ୟ ଆପଣଙ୍କ ପାଖରେ ରଖିବୁ। ବାରିପଦାରୁ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।